Hi friends, welcome to my channel Krishna Vlog। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା ଆଉ ମୁଁ ଘରୁ ଲଞ୍ଚ କରିକି ପଳେଇ ଆସିଥିଲି, କାରଣ ମୋତେ ଏବେ ଯିବାର ଅଛି ପାର୍ଲର, କାହିଁକିନା ଆଗକୁ ଯେହେତୁ ଗଣେଶ ଚତୁର୍ଥୀ ଆସୁଛି, ତ ଗଣେଶ ଚତୁର୍ଥୀ ପାଇଁ ଗୋଟେ ମେକଅପ୍ ଲୁକ୍ ଦେବାର ଅଛି। ତ ମୁଁ ସେଥିପାଇଁ ଯାଉଛି ପାର୍ଲର। ତ ଚାଲନ୍ତୁ ଫାର୍ଷ୍ଟ ଯିବା ପାର୍ଲରକୁ, ତାପରେ କେମିତି କ'ଣ ଆଜିର ଲୁକ୍ଟା ହେଉଛି କ'ଣ ନାହିଁ ସେଇଟା ଦେଖିବା। ମୁଁ ତ ପାର୍ଲର ପାଖାପାଖି ହେଇଗଲାଣି, ମୁଁ ପାର୍ଲର ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମ ପାର୍ଲର। ତ ଆଉ ଟିକେ ପରେ ଆମେ ଷ୍ଟାର୍ଟ କରିବା ମେକଅପ୍। ତ ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ଏଠି ସବୁ ମେକଅପ୍ ପ୍ରଡ଼କ୍ଟ ଆଉ ମେକଅପ୍ ବ୍ରସେସ୍ ସବୁ ଗୁଡ଼ାକ ସାଇଜ୍ ହେଇକି ଥୁଆଯାଇଛି ମେକଅପ୍ ପାଇଁ। ଆଉ ଏଇଠି ଆମ ଦିଦିଙ୍କର ଚାଲିଛି ହେୟାର୍ କ୍ରିମ୍ପିଂ। ତ ହେୟାର୍ କ୍ରିମ୍ପିଂ ପରେ, ସେ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ଆମେ ମେକଅପ୍ ଷ୍ଟାର୍ଟ କରିବା। ତାପରେ ମୁଁ ଏଇଠି ତାଙ୍କ ଶାଢ଼ୀ ଫାଢ଼ୀ ପିନ୍ଧେଇକି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ମେକଅପ୍, କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ମେକଅପ୍ଟା ତ ମୁଁ ଷ୍ଟାର୍ଟ ମାନେ କରିପାରିନି ଫାଷ୍ଟରୁ ପୁରା, କାହିଁକିନା ଆମର ସାଇଡ଼୍ରେ ଚାଲିଥିଲା ଗୋଟେ କ୍ଲିନଅପ୍। ତ ଯିଏ ବି ଭିଡ଼ିଓ କରୁଥିଲେ ସେ ଟିକେ ସେପଟେ ବ୍ୟସ୍ତ ରହିଯାଇଥିଲେ। ତ ମୁଁ ବେସ୍ ତ ଦେଇ ଦେଇଥିଲି ଫାଷ୍ଟ ଦିଦିଙ୍କୁ, ତାପରେ ଏଠି ଟିକେ ହାଇଲାଇଟ୍ କରୁଥିଲି। ମେକଅପ୍ରେ ହାଇଲାଇଟ୍ଟା ହେଲା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ମେକଅପ୍ର। ତ ଏଠି ହାଇଲାଇଟ୍ ଆମର ଚାଲିଥିଲା। ତାପରେ ମୁଁ ଏଠି ଦିଦିଙ୍କର I ମେକଅପ୍ଟା ସାରିକି ଏଠି ଲାଇନର୍ ଲଗାଉଥିଲି। ତ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯେବେ ବି ମେକଅପ୍ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ଚେଷ୍ଟା କରନ୍ତୁ କିଛି ଗୋଟେ ମିନିମମ୍ ସ୍କିନ୍ କେୟାର୍ କରିବା ପାଇଁକା, କାରଣ ଆପଣମାନଙ୍କର ସ୍କିନ୍ କେୟାର୍ଟା ଯେତେ ହିଁ ଭଲ ହେବ, ମେକଅପ୍ଟା ସେତେ ହିଁ ଭଲ ହେବ, ସେତେ ହିଁ ଆପଣଙ୍କ ବେସ୍ଟା ଫ୍ଲଲେସ୍ କରିବ। ତ ମୁଁ ତ ଫାଷ୍ଟରୁ ସବୁ କରିଦେଇଥିଲି ଦିଦିଙ୍କର ସ୍କିନ୍ କେୟାର୍ ହେରିକା, କିନ୍ତୁ ଭିଡ଼ିଓଟା ବନେଇ ପାରିନଥିଲି। ଯାହା ବି ମଝିରେ ମଝିରେ ଭିଡ଼ିଓଟା ବନେଇଛି, ସେଇଟା ମୁଁ ତ ଦେଖେଇବି ଆପଣମାନଙ୍କୁ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଗୋଟେ ମେକଅପ୍ ପୂର୍ବରୁ ଗୋଟେ ଭଲସେ ଗୋଟେ ସ୍କିନ୍ କେୟାର୍ କରିବା ପାଇଁକା। ଟୋନିଂ, ମଶ୍ଚରାଇଜିଂ, କ୍ଲିନଜିଂ ଏଗୁଡ଼ା ସବୁ ତାପରେ ଏଠି ନିହାତି ଆମର ଆବଶ୍ୟକ। ଚାଲିଥିଲା ଲିପଷ୍ଟିକ୍। ତ ଯେହେତୁ ଦିଦିଙ୍କର ଟିକେ ପିଙ୍କ କଲର୍ ଲିପଷ୍ଟିକ୍ଟା ବହୁତ ହି ପସନ୍ଦ, ତ ତାଙ୍କ ଡିମାଣ୍ଡ ଅନୁସାରେ ଆମେ ତାଙ୍କୁ ପିଙ୍କ କଲର୍ ଲିପଷ୍ଟିକ୍ ହିଁ ଲଗେଇ ଦେଇଥିଲୁ। ତ ଲିପଷ୍ଟିକ୍ ପରେ ମୁଁ ଏଠି ସେଟିଂ ସ୍ପ୍ରେ ଦେଇକି ମେକଅପ୍କୁ ପୁରା ସେଟ୍ କରିଦେଇଛି। ତାପରେ ଆମର ଆସିଛି ବିନ୍ଦି। ତ ଏଠି ମୁଁ ଲଗେଇଛି ବିନ୍ଦି, ଯେଉଁ ମରାଠୀ ଷ୍ଟାଇଲ୍ର। ତ ଯଦି ଆପଣଙ୍କ ପାଖରେ ବିନ୍ଦି ତ ଏମିତି ମିଳୁଛି, କିନ୍ତୁ ଯଦି ବି ନାହିଁ, ତ ମୋ ପାଖରେ ଏଠି ଲିକ୍ୱିଡ଼ ସିନ୍ଦୁର ଥିଲା, ତ ଲିକ୍ୱିଡ଼ ସିନ୍ଦୁରରେ ମୁଁ ବିନ୍ଦିଟା କରିଛି। ତ ଆପଣମାନେ ଯେମିତି ଦେଖିଥିଲେ ଫାଷ୍ଟରୁ ମୁଁ ତ ହେୟାରଟାକୁ କ୍ରିମ୍ପିଂ ମାରିକି ଛଡ଼ା, ମାନେ ଛଡ଼ା ହେଇଯାଇଥିଲା। ତାପରେ ଏଠି ଚାଲିଛି ଆମର କ'ଣ ନା ଆଗପଟ ଆମର ଟିକେ କର୍ଲ ହେଉଛି, ମାନେ ଆଗପଟ ଟିକେ କର୍ଲ ହେଇକି ହେୟାର ଷ୍ଟାଇଲ୍ଟା ହେବ। ତ କର୍ଲ ହେଇସାରିଲା ପରେ କେମିତି କ'ଣ ଫୁଲ୍ ଲୁକ୍ଟା, ମୁଁ ସେଇଟା ଆପଣମାନଙ୍କୁ ହେୟାର ଷ୍ଟାଇଲ୍ ପରେ ଦେଖାଉଛି। ତ ଏଇଠି ସରିଯାଇଥିଲା ଆମର ଫୁଲ୍ ମେକଅପ୍ ଲୁକ୍। ତ ଆମେ ଗୋଟେ ଛୋଟ ଗଣପତି ବାବା ବି ଆଣିଥିଲୁ, ଯେହେତୁ ଫଟୋ ସୁଟ୍ ହେବାର ଥିଲା, ତ ଗଣପତି ବାବା ବି ଆମେ ଆଣିଥିଲୁ। ତାପରେ ହେୟାର ଷ୍ଟାଇଲ୍, ଜୁଏଲେରୀ ହେରିକା ସବୁ ପିନ୍ଧି ସାରିଲା ପରେ ମେକଅପ୍ଟା କିଛି ଏମିତି ଦେଖାଯାଉଥିଲା। ଆଉ ବେସ୍ଟା ତ ବହୁତ ହିଁ ଫ୍ଲଲେସ୍ ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା ବେସ୍ଟା। ଆଉ ଏଇ ଟାଇପ୍ର ସବୁ ହେୟାର ଷ୍ଟାଇଲ୍ ହେରିକା ହେଇଥିଲା। ମଝିରେ ଆମେ ବହୁତ ସାରା ଫଟୋ ସୁଟ୍ କରିଥିଲୁ, ବହୁତ ସାରା ଭିଡ଼ିଓ ବି ହେଇଥିଲା ଯାଇକି, ସେସବୁ ତ ଭିଡ଼ିଓ ହେଇନି। ଯଦି ଆପଣମାନଙ୍କୁ ଏହାର ଫଟୋ କିମ୍ବା ଭିଡ଼ିଓ ସବୁ ଦେଖିବାର ଅଛି, ତାହେଲେ ମୁଁ ସ୍କ୍ରିନ୍ରେ ମୋ ଇନଷ୍ଟାଗ୍ରାମ୍ ଆଇଡ଼ି ମେନସନ୍ କରିଦେବି, ଆପଣମାନେ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଏସବୁ ପରେ ଟିକେ ମୋ ଫେସ୍ଟା ହେଇଯାଇଥିଲା ବହୁତ ଟ୍ୟାନ୍, ତ ମୁଁ ଭାବୁଥିଲି ଟିକେ ଡିଟ୍ୟାନ୍ କରିବା ପାଇଁକା ମୋ ଫେସ୍ରେ। ସେଥିପାଇଁକା ମୁଁ ଟିକେ ଡିଟ୍ୟାନ୍ କରିଥିଲି ମୋ ଫେସ୍ରେ। ଏଇଠି ଡିଟ୍ୟାନ୍ ପ୍ୟାକ୍ଟା ମୋ ଫେସ୍ରେ ଆପ୍ଲାଏ ହେଇଯାଇଛି। 15 ଟୁ 20 ମିନିଟ୍ସ ଭିତରେ ମୋ ଫେସ୍ରୁ ଏଇଟା ରିମୁଭ୍ କରାଯିବ। ତାପରେ ମୁଁ ଟିକେ କରିଥିଲି ଆଇବ୍ରୋ, ଯେହେତୁ ବହୁତ ଦିନ ହେଲାଣି ମୁଁ ଆଇବ୍ରୋ କରିନଥିଲି, ତ ଆଜି ମୁଁ ଟିକେ ଆଇବ୍ରୋ କରିଥିଲି। ଡିଟ୍ୟାନ୍ଟା କରିସାରିଲା ପରେ ଫେସ୍ଟା ବହୁତ ହି ଗ୍ଲୋ କରୁଥିଲା। ଯେହେତୁ ଟ୍ୟାନ୍ ସବୁ ରିମୁଭ୍ ହେଇଯାଇଥିଲା, ତ ଫେସ୍ଟା ବହୁତ ହି ଗ୍ଲୋ କରୁଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ସରିଯାଇଥିଲା ଆଜିର ଭ୍ଲଗ୍। ମୁଁ ପଳେଇ ଆସିଲି ମୋ ଘରକୁ 6ଟାରେ। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।